ଖାସ କରିକି ପାଗରେ ଆଉ ଯାହା ପାଖେ ଚା ଅଛି ଆରୁ ପକୁଡ଼ି ଆମର ସମ୍ବଲପୁର ଗଲେ ବର୍ଷା ଟାଇମ୍ ସିଙ୍ଗର ହେ ଆମେ ଯାହି ଗଲେ ଯେ ନଥିଲେ ଆମେ ବୋଲାଙ୍ଗିରିଆ ନାଇଁ ଭୁଲି ଆମର ମା ମେଟକେ ଆମେ ଟାଇମ୍ ହେଇଛି ସକାଳ 11 ବାଜିଲାନ ଆଉ 11 ବାଜି ସାରିଲା ପରେ ଯେନ୍ତାକି ଦେଖୁଛନ୍ ଆଜି ସେକେଣ୍ଡ ସଟ ଅଛି ତ ଆମେ ଜଷ୍ଟ 7 ଯେତେ ଡ୍ୟୁଟି କରିବା ଲାଗି ତ ଫିରିଛୁଁ ପ୍ରାୟ 11:30-12 ବାଜିଯାଇଛନ୍ ତ ଏହାକା ମୁଁ ଯିବି ହୋଟେଲ୍କେ ଖାନା ବନାବା ଲାଗି କାହିଁକି କିଲି ବନେଇନା ଆର୍ ମୋର ଯେନ୍ ସାଙ୍ଗ ଅଛନ୍ ନା ସେ ଯାଇଛନ୍ ବ୍ୟାଙ୍କର ଡ୍ୟୁଟିରେ ଯେନ୍ଟାକି ଅଫ୍ ଡ୍ୟୁଟିରେ ଆଜିଛନ୍ ତ ଫ୍ରେଣ୍ଡସ୍ ଚାଲ ହୋଟେଲ୍କେ ଯିମା ଏନ୍ତା ଝିପି ଝିପି ପ୍ୟାନ୍ କର ମୌସମରେ ହୋଟେଲ୍ରେ ଖାନା ଆନ୍ମା କାହିଁକି କାହାତେ ବନାବାଟା ମୁସ୍କିଲ୍ ହେବା 1-2 ବାଜିଯିବା ତ ଚାଲ ହୋଟେଲ୍କେ ଯିମା ଆର୍ ଖାନାଟା ଅର୍ଡ଼ର୍ କରି ଆନ୍ମା ଏନ୍ତା ଝିପିର୍ ଝିପିର୍ ପ୍ୟାନ୍ ବର୍ଷା ହେଉଛେ ନହିଁ ନ ଆଉ ମୋର ରୁମ୍ ଜଷ୍ଟ ବାହାରିକରି ହୋଟେଲ୍ ଲାଗି ଯିବାର ପଡ଼ବା ମୋତେ 400-500 meters ତ ମୁଇଁ ଅଲରେଡ଼ି ହାଫ୍ ଡିଷ୍ଟାନ୍ସ କଭର୍ କରିସାରିଲି ଆଉ ଆଗ୍କେ ଗଲେ ଯେନ୍ ମୁଁ ହୋଟେଲ୍ରୁ ଅର୍ଡ଼ର୍ କରିସି ଯାହାର କି ଖାନା କ୍ୱାଲିଟି ଅଛି ବାକି କ୍ୱାଣ୍ଟିଟି କମ୍ ଥିସି ସେ ଜାଗାକେ ମୁଇଁ ଯିମି ଆଉ ପହଞ୍ଚି ଗଲା ପରେ ସେନୁ ଅର୍ଡ଼ର୍ କର୍ମା ସାଧା ତ ନେବାର ଅଛେ ବେଶୀ କିଛି ନେବାର ନ ସାଧା ପ୍ଲେନ୍ ଖାନା ଯଦି ମିଳିବା ବୋଲେ ପ୍ଲେନ୍ ଖାନା ଧରିକିରି ରୁମ୍କେ ଯାଇକିରି ଖାଇମା ତ ଫ୍ରେଣ୍ଡସ୍ ଇ ଖାନା ମୁଇଁ ଆନିଛେ ଯେନ୍ ହୋଟେଲ୍ର କହୁଥିନି ସେ ହୋଟେଲ୍ରେ ତ ନେଇ ମିଳିଲା ଜଷ୍ଟ ଜଷ୍ଟ ବାଜୁରେ ଗୋଟେ ଥିଲା ହୋଟେଲ୍ଟେ ସେଥିଲାଗି ସେଥିରୁ ଆନିଛେ ମୁଇଁ ଆଉ ଦେଖ କାଁ କାଣା ଦେଇଛି ସେ ଆଉ ଇଟା ମୋର ଥାଲି ଆକ୍ଚୁଆଲି ମୋତେ ପତଲ ବି ଦେଉଥିଲା ଖଲି ଯେନ୍ଟା କହିସୁଁ ଆମେ ବଟ୍ ମୁଁ ଖଲି ନେଇନି କାହିଁକି ଘରେ ତ ଥାଲି ଅଛି ଆରାମସେ ଫାଡ଼ିକିରି ଭୋଜନ ନିହାତିକା ଷ୍ଟାର୍ଟ କର୍ମି ଖାନା ବେଲେ ଚାବଲ୍ ଦେଇଛି ଡାଲ୍ ଦେଇଛି ସଲାଡ଼୍ ଦେଇଛି ଆଉ ଭେଣ୍ଡି ଭଜା ଦେଇଛି ଆଲୁ ଭଜା ଦେଇଛି ଆଉ ଇଟା ବରବଟି ଯେନ୍ଟାକି ଆମେ କହିସୁଁ ପୋଟଲ ଫୋଟଲ ସବୁ ମିକ୍ସ ଭଜା ମାନେ 3 ଭଜା ଡାଲ୍ ଆଉ ଇଟା ଦେଇଛି 50 ତ ଦେଖୁନ୍ ଟେଷ୍ଟ କେନ୍ତା ଅଛି ଆଇ ଥିଙ୍କ୍ ଟେଷ୍ଟ ଭଲ୍ ହେଇଥିବା କାହିଁକି ସେଣ୍ଟ ବି ଭଲ୍ ଆସୁଛି ତ ଖାଉ ତାପରେ ମୁଇଁ ଆପଣମାନଙ୍କୁ ବତାମି ଯେ ଖାନାଟା କେନ୍ତା ଲାଗ୍ଲା ଆର୍ କେତେ ଟେଷ୍ଟି ଅଛି ଆକ୍ଚୁଆଲି ଫ୍ରେଣ୍ଡ ସେକେଣ୍ଡ ସଟର୍ଡ଼େ ଆକ୍ଚୁଆଲି ବହୁତ ଜଲ୍ଦି ଆସିଗଲା ଆର୍ଲିଅର୍ ଆସିଗଲା 8 ଭିତରେ ହିଁ ଆସିଗଲା କାହିଁକି ଯେନ୍ ପହଲା ସଟର୍ଡ଼େ ଥିଲା ନା ଫାଷ୍ଟ 1 ଥିଲା ସେଥିଲାଗି ଆମକୁ ସେକେଣ୍ଡ ସଟର୍ଡ଼େ ବହୁତ 8 ମିଳିଗଲା ଆଉ ଯେନ୍ ଥର୍ଡ଼ ସଣ୍ଡେ ଆସୁ ଥର୍ଡ଼ରେ ତ ନାଇଁ ଫୋର୍ଥ ସଣ୍ଡେ ଯେନ୍ଟା ଆସ୍ବା ଫୋର୍ଥ ସଟର୍ଡ଼େ ଯେନ୍ଟା ହେବା ନା ନୂଆଖାଇ ଟାଇମ୍ରେ ଆସିଯିବା ତ ଫ୍ରେଣ୍ଡସ୍ ମୁଁ 4 ଛୁଟି ନେଇଯିବି ନୂଆଖାଇ ଲାଗି କାହିଁକି ଆମକୁ ଗଣେଶ ପୂଜା ନୂଆଖାଇ ନୂଆଖାଇ ବାସିଆର ବେଶୀ 4 ଜିନିଷ ମଗାବାର ଅଛି ମାନେ ସେ ଜିନିଷରେ ମୋତେ ଆଟେଣ୍ଡ କରବାର ପୁରା ଜରୁରୀ ଜରୁରୀ ସେଥିଲାଗି ଖାସ କରି ମୁଁ 4 ଛୁଟି ନେମି ତ ଟାଇମ୍ ହେଇଛି 3:19 ଆଉ ମୁଁ ବର୍ତ୍ତମାନ ମୋର ରୁମ୍ରେ ଅଛେ ଜଷ୍ଟ ଶୋଇ ଦେଇଥିଲି ଦ୍ୱିପହରେ ଆକ୍ଚୁଆଲି ଭଲ ନି ଲାଗୁଛି ଖାନା ବି ବାହାରର ଯେହେତୁ ହୋଟେଲ୍ ଖାଇଥିଲି ନିଜର ଘରର ଖାନା ଆର ହୋଟେଲ୍ର ଖାନା ଭିତରେ ଏଇଟା ଗୋଟେ ଫରକ ବାହାରର ଖାନା ଖାଇଲେ ଟିକେ ଭଲ ନାଇଁ ଲାଗେ ସାଟିସ୍ଫାଏ ନାଇଁ ଲାଗେ ବଟ୍ ଘରର ଖାନା ଯଦି ଆପଣମାନଙ୍କୁ ମିଳୁଛି ବୋଲେ ୱାନ୍ ଅଫ୍ ଦ ବେଷ୍ଟ ଥିଙ୍ଗସ୍ ହେଲା ଯାହାକି ଘରର ଖାନା ମିଳୁଛି କିନ୍ତୁ ୟଙ୍ଗ ଜେନେରେସନ୍ ମାନେ ପ୍ରାୟ ମୁଇଁ ଯାହା ଦେଖ୍ସି 50-80% ଲୋକ ନିଜର ମା ହାତର ଖାନା ଖାଇବାର ନି ପାଏ କାହିଁକି ବଡ଼ ଭାଗି ଲୋକ ବାହାରେ କାମ କରୁଥିସନ୍ ସେଥିରୁ ମୁଇଁ ଜଣେ ବି ଏନ୍ତା ବ୍ୟକ୍ତି ଯିଏ କି ମୋର ମାଆର ହାତର ଖାନା ପ୍ରାୟ ଜିନିଷ ମୋତେ ଦେଖ୍ବାର୍କେ ନେଇ ମିଲ୍ବା ବଟ୍ ଇଟ୍ସ ଓକେ କାହିଁକି ଇ ଗୋଟେ ଟାଇମ୍ ଯେନ୍ଟାକି ଆପଣମାନେ ଘରେ ରହିକିରି ଘରୁ ବାହାରେ ରହିକିରି ନିଜର ମୋଟିଭେଟ୍ ରହିକିରି ରହିପାରିବେ ପ୍ଲସ୍ ନିଜର ଗୁଡ଼େ ରହିଲା ବୋଲେ ଲାଭ ଆପଣମାନଙ୍କୁ ଆପଣମାନଙ୍କର ଫ୍ୟୁଚର୍ ଯଦି ବି କିଛି ପ୍ରୋବ୍ଲେମ୍ ହେଲା ନିଜେ ଆପଣମାନେ ନିଜେ ସିଓରି ଫାଇଟ୍ କରିପାରିବେ ଦୁନିଆ ସାଙ୍ଗେ ସୋ ଫ୍ରେଣ୍ଡ ସିଚୁଏସନ୍ ଗୋଟେ ଏନ୍ତା ଜିନିଷ ଯେ ବଡ଼ ବଡ଼ ଲୋକକେ ବି ବହୁତ ଏନ୍ତା ଜିନିଷ ଦେଖାବାର୍କେ ପଡ଼୍ସି ଯେନ୍ ସିଚୁଏସନ୍ ଲାଗି ନିଜକେ ପୁରା ବହୁତ ଶର୍ମିନ୍ଦା ହେବାକେ ପଡ଼୍ସି ଯେନ୍ତାକି ଏହାକା କରୋନା ଭାଇରସ୍ର ଥିଙ୍କିଂ ଚାଲିଛି ସାରା ଦୁନିଆରେ ସୋ ଫ୍ରେଣ୍ଡସ୍ ଆକ୍ଚୁଆଲି ଆମେ ହେଉଛୁ ଏସେନ୍ସିଆଲ୍ ସର୍ଭିସ୍ରେ ଯାଇସୁଁ ବ୍ୟାଙ୍କର୍ସ ମାନେ ବଟ୍ ମୁଁ ଯେତେବେଳେ ଆମର ଗାଁକେ ଯାଇଥିଲି ଫ୍ରେଣ୍ଡସ୍ ମାନେ ମୋତେ ଏନ୍ତା ହିସାବରେ ଟ୍ରିଟ୍ କରାଗଲା ଯାହାଦ୍ୱାରା କି ମୋତେ ବହୁତ ଖରାପ ଲାଗ୍ଲା ଯାହାଦ୍ୱାରା କି ମୁଁ 4 ଛୁଟିରେ ଯାଇଥିଲି ବଟ୍ ମୁଇଁ 1 ଭିତରେ 4 ଘରୁ ନେଇ ବାହାରି ଯେନ୍ ହିସାବରେ ମୋତେ ଟ୍ରିଟ୍ ଦିଆହେଲା ଆମର ଗାଁରେ ସୋ ଫ୍ରେଣ୍ଡସ୍ ଏହାକା ଯେନ୍ ନୂଆଖିର ତିହାରଟେ ଆସୁଛି ବଡ଼ ଭାଗି ମୋର ସାଙ୍ଗମାନେ ମୋର ଭାଇମାନେ ମୋର ଭାଇ ଦାଦାମାନେ ଯେନ୍ ମାନେ କି ବାହାରେ ରହୁଛନ୍
खास करके कोरोना फाइट रु करे करे निजर गाके पहुंचि के आराम से नुआ चढ़ा दे दिता खैमो रे भावतले से मनकर हालत पूरा केनता थीबा कहले हि निसरे मु एसएससीआर सर्विस रे जैसे सेतिले मते किछि फरक नै पड़े काहे मोर का एकटा कागज पत्र छै जहा द्वारा कि मु देखि गेली हमर गाम लोक भी मने पारे पुलिस के भी मने पारे सब जिनिस के मने पारे होम क्वारंटाइन रु भी बचि पारे मोर पाखे एते जिनिस प्रूफ अछि बट जेन मने जेन भाई बहन मने जेन मने हमर गा फ्रेंड्स मने हो कि मोर रिलेशन मने हो से मने एसएससीआर सर्विस रे नै जों बाहर सर्विस को जों सेमने जदी आपन आपन गा के आसी जदी निज पर्सनल कार रे आसु जों मतलब किछि कथा नै से बाकी जे माने ट्रेन बस रे ट्रैवल कर गेले से मने एक्चुअली विपद है कहले कि निज भी विपद है फैमिली के भी विपद है तो आ उ जे माने कि बाहर रहि के इनकम जनरेट करथि यहा घरे जे माने बसिक रहि छन से माने नुआखी के केंदा के पालन करबे हम सेटा भाबु के हैरानी भी कहे कि नुआखी उडा हमर एंता फेस्टिवल है खास कर के पश्चिम ओडिसा रो जेने के बहुत टवा खर्चा करसन बड़ बड़ फैमिली मैंने मिसी कर गोटे जगह करसन तो जेन मैंने माइग्रेट थी से मैंने काण करसन पैसा पतर धरिक आसन किंतु कोरोना कोरोना भाइरस लगे बहुत लोग दुई तीन मास डेढ़ डेढ़ मास तीन तीन मास से बसिकर खाइन जेन पैसा इनकम जेनेट कर आसते तो से मुई के मैंने से कथा मुझे भावे गोटे के लगे कि आम जो पश्चिम ओडिशार बड़ पर्व नुआखाई पर्व के केन्ता इनकम जेनेट करी से नुआखाई पर्व के हसी खुशी मनाबे से मुझे भावे टे मोर माइंड डिस्टर्बेड हो जाए शेयर करमी जिन मैंने कि छत्तीसगढ़ ऑडियंस मैंने मोर यूट्यूब चैनल रेसन एक्चुअली आम ओडिशा ना दुईटा भाषा चलसी जेटा हूँ कटकी भाषा और गोटे संबलपुरी भाषा मुझे जिन भाषा कहचे से संबलपुरी भाषा है प्योर संबलपुरी भाषा है संबलपुरी भाषा भी अलग अलग टिके टिके अच्छे बाकी से आप जानी कहीं मुझे जिन भाषा कहचे से आम संबलपुरी नट ओडिया एक्चुअली आम जिन भाषा कहूँ संबलपुरी भाषा नट ओडिया सो फ्रेंड्स आम जिन पश्चिम ओडिशा वाले अच्छे वेस्ट कल्चर जेन जहाँ आम मैंने अच्छे सम्बलपुर साड़ी जे मैंने बोलसन से एक्चुअली आम तिहार मनासु नुआखाई तिहार जेनटा कि आम गण पर्व तो फ्रेंड्स मैंने मुझे जिते बेलू भी बाहर के बाहरी से सतर सात बजे नहीं सन्धार पाँच बजलान नॉनस्टॉप प्रकार वर्षा होती और सामान्य टिके टिके झिकुर झापिर कुछ जेनटा कि श्रावण मासर कथा याद करे तो फ्रेंड्स जेनटा कि जानुछन श्रावण मासे बहुत कम वर्षा है ये वर्ष यदि अन्य वर्ष के देखिए बेले तो ये वर्ष श्रावण के तो भूली जन श्रावण पर जिन मास आसी से मास के श्रावण बोल कर मानिक चलन जहाँ थर के आपन निजे फिलिंग्स लगवा कि वर्षा मास तो एक मास पचके गलान शीत मास भी एक मास पचके आउ खरा मास भी धीरे धीरे पचके ये बस लान जेनटा कि शीत मास एक्चुअली फास्ट टाइम तो मैं जानना था अगस्त सेप्टेम्बर आसी जाए कि इथर अक्टोबर नवेम्बर आसूस आउ खरा मासटा मार्च आसी जाए इथर एप्रिल मे रु आसूस मैंने पंद्रह मसे पाखापाखि लेट हो आमर ये ऋतु परिवर्तन हबार लगे वर्षा जेहेतु होती वर्षार भी किसी एंजॉयमेंट नबार कथा खास कर चा अच्छी आर पकड़ी समबलपुर वाले वर्षा टाइम सीघे फेवरेट है ये टाइम आप वर्षार टाइम चा रो मजा नो पकड़ी रो मजा